ଅଗ୍ନିଶମ ସେବା ବିଭାଗ ଦ୍ୱାରା ସାନିଟାଇଜ୍ ହେଲା କଲମପୁର ସହର। କରୋନା ଭୂତାଣୁ ସାରା ବିଶ୍ୱରେ ଦିନକୁ ଦିନ ତାର କାୟା ବିସ୍ତାର କରି ସଂକ୍ରମଣର ରାଜୁତି କରିଚାଲିଛି। ଏଭଳି ପରିସ୍ଥିତିରେ କରୋନାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ବିଭାଗ ଏବଂ ସଂସ୍ଥାଗୁଡ଼ିକ ସେମାନଙ୍କ ପ୍ରୟାସ ଜାରି ରଖିଛନ୍ତି। ଏ ପରିପ୍ରେକ୍ଷୀରେ କଲମପୁର ଅଗ୍ନିଶମ ସେବା ବିଭାଗ ପକ୍ଷରୁ କଲମପୁର ସହରକୁ ସାନିଟାଇଜ୍ କରାଯାଇଛି। ପ୍ରତିଦିନ ବିଭିନ୍ନ ଅଞ୍ଚଳର ଶହ ଶହ ଲୋକେ କଲମପୁର ସହରକୁ ଆସୁଥିବାରୁ କରୋନା ସଂକ୍ରମଣ ଆଶଙ୍କା ରହିଛି। ତେଣୁ କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ଜନଗହଳି ସ୍ଥାନ ଏବଂ ବିଭିନ୍ନ କାର୍ଯ୍ୟାଳୟ ପରିସରକୁ ବିଭାଗୀୟ କର୍ମଚାରୀମାନେ ସୋଡିୟମ୍ ହାଇଡ୍ରୋକ୍ଲୋରାଇଡ୍ ବିଶୋଧକ ମିଶ୍ରିତ ଜଳ ସିଞ୍ଚନ କରି ବିଶୋଧନ କରିଛନ୍ତି। ପ୍ରଥମେ କଲମପୁର ମୁଖ୍ୟ ବଜାର ପ୍ରାଙ୍ଗଣ ଏବଂ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ, ଗ୍ରାମ ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟ ପରିସରକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ସେବା ବିଭାଗର ଏହି ସ୍ୱାଗତ ଯୋଗ୍ୟ ପଦକ୍ଷେପକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। ଆଜି ଆମେ କଲମପୁର ବ୍ଲକ ମହାନିର୍ଦ୍ଦେଶକ ବିଡ଼ିଓ ଓ ତହସିଲଦାରଙ୍କ ନିର୍ଦ୍ଦେଶରେ ଓଡ଼ିଶା ଅଗ୍ନିଶମ ବିଭାଗ କଲମପୁର ପ୍ରଥମ ମାର୍କେଟ ସାନିଟାଇଜ୍ କରାହେଲା। ତାପରେ ତହସିଲ ଅଫିସ, ମେଡ଼ିକାଲ, ବ୍ଲକ ଅଫିସ, ତାପରେ ଏତିକିରୁ ଆମେ କାମ ବନ୍ଦ କଲୁ। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।